ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ କିଛି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ବିଷୟରେ କିଛି ଜାଣିବା। ମଧୁସୂଦନ ଦାସ ମଧୁବାବୁ ନାମରେ ମଧ୍ୟ ଜଣା। 1848 ମସିହା ଏପ୍ରିଲ ମାସର 28 ତାରିଖରେ ଜନ୍ମଗ୍ରହଣ କରି 1934 ମସିହା ଫେବୃଆରୀ ମାସ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନ ମୁଖ୍ୟ ପୁରୋଧା ଓ ଲେଖକ କବି ଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଓ ଭାଇସ୍ ରାୟଙ୍କ ପରିଷଦର ପ୍ରଥମ ସଦସ୍ୟ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବରେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ମୋତିମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ ତଥା ଚମଡ଼ା ଶିଳ୍ପର ବିକାଶ ନିମନ୍ତେ ଉତ୍କଳ ଟ୍ୟାନେରୀ ଏବଂ କଟକର ସୁନାରୂପାର ତାରକସି କାମ ପାଇଁ ସେ ଉତ୍କଳ ଆର୍ଟ ୱାର୍କସ୍ର ପ୍ରତିଷ୍ଠା କରିଥିଲେ। ଏତଦ୍ବ୍ୟତୀତ ଓଡ଼ିଶାର ସ୍କୁଲ ପାପି ପୁସ୍ତକର ଛାତ୍ରମାନଙ୍କୁ ବିଦ୍ୟା ଅଧ୍ୟୟନର ମନୋନିବେଶ କରି ଭବିଷ୍ୟତର ମଧୁବାବୁଙ୍କ ଭଳି ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହେବା ପାଇଁ ଓ ଦେଶର ସେବା କରିବା ପାଇଁ ସେ ଆହ୍ୱାନ ଦିଆଯାଇ ଲେଖାଯାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଫଟୋଚିତ୍ରଟିକୁ ଦେଖିବା। ତାଙ୍କର ଜନ୍ମ ହେଉଛି 1848 ମସିହା ଏପ୍ରିଲ ମାସ 28 ତାରିଖ ସତ୍ୟଭାମାପୁର କଟକ ଜିଲ୍ଲାର। ମୃତ୍ୟୁ ହୋଇଥିଲା 1934 ମସିହା ଫେବୃଆରୀ ମାସ 4 ତାରିଖ 85 ବର୍ଷ ବୟସରେ। ତାଙ୍କର ବୃତ୍ତି ଥିଲା ଅଧ୍ୟାପକ ବାରିଷ୍ଟର। ଜାତୀୟତା ସେ ଜଣେ ଭାରତୀୟ। ଶିକ୍ଷା ତାଙ୍କର MA LLB, ଶିକ୍ଷାନୁଷ୍ଠାନ କଲିକତା ବିଶ୍ୱବିଦ୍ୟାଳୟ। ଜୀବନସାଥୀ ଥିଲେ ତାଙ୍କର ସୌଦାମିନୀ। ପାଠ ପଢ଼ିବି, ଓକିଲ ହେବି, ମଧୁବାବୁ ସଙ୍ଗେ ଲଢ଼ିବି, ଜାତି ଡାକ ଶୁଣି ଛାତି ଫୁଲେଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। ଉତ୍କଳୀୟ ସ୍ୱାଭିମାନର ପ୍ରତୀକ ମଧୁସୂଦନ ଦାସଙ୍କୁ ଲକ୍ଷ୍ୟ କରି ଯଥାର୍ଥରେ ଫକୀରମୋହନ ଲେଖିଥିଲେ, ଧନ୍ୟ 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 ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ, ଦେଲ ଉତ୍କଳକୁ ନବ ଜୀବନ, ଶିଖାଇଲ ଲୋକେ ଜାତି ବନ୍ଦନା। ଏହି ଛବି ଆମେ ଦେଖିବା ଯାହା ପ୍ରାରମ୍ଭିକ ଜୀବନ ଉତ୍କଳ ଗୌରବ ମଧୁସୂଦନଙ୍କର। ତାଙ୍କର ସତ୍ୟଭାମାପୁରଠାରେ ଥିବା ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି, ମଧୁସୂଦନ ଦାସଙ୍କର ଜନ୍ମଗ୍ରହଣ କରିଥିବା ଗୃହ ସତ୍ୟଭାମାପୁରଠାରେ ରହିଛି। ମଧୁସୂଦନ ଦାସଙ୍କ ପରିବାର ମଧୁସୂଦନ ଦାସ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀଙ୍କର, ପୁଅ ମଧୁସୂଦନଙ୍କର ପ୍ରଥମ ନାମ ଥିଲା ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ। ପରେ ତାଙ୍କ ବାପା ମା ତାଙ୍କ ନାମକୁ ବଦଳାଇ ମଧୁସୂଦନ ରଖିଥିଲେ। ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ସାମାଜିକ ଚଳଣୀ ଅନୁସାରେ ତାଙ୍କ ପିତା ତାଙ୍କ ସହ ସମ୍ବନ୍ଧ ତୁଟାଇ ଦେଇଥିଲେ, ଏଣୁ ସେ ଗାଁ ବାହାରେ କୋଠିଟିଏ ଗଢ଼ାଇ ସେଠାରେ ବସବାସ କରୁଥିଲେ। ତାଙ୍କ ମା ପାର୍ବତୀ ଦେବୀ ତାଙ୍କ ପାଖକୁ ସକାଳେ ସଞ୍ଜରେ ଦେଖା କରି ସେକାଳର ଚଳଣୀ ଅନୁସାରେ ଗାଁ ମୁଣ୍ଡରେ ଥିବା ରସକୁଣ୍ଡ ପୋଖରୀରେ ଗାଧୋଇ ଘରକୁ ଆସୁଥିଲେ। ସତ୍ୟଭାମାପୁରଠାରେ ଥିବା ତାଙ୍କ ଏନ୍ତୁଡ଼ି ଶାଳକୁ ଇନୋଟାକ ତରଫରୁ ପୁନରୁଦ୍ଧାର କରି ତାକୁ ମୂଳ ଢାଞ୍ଚାରେ ଆଉ ଥରେ ତିଆରି କରାଯାଇଛି। ମଧୁସୂଦନ ଦାସଙ୍କର ଶିକ୍ଷା ସମ୍ବନ୍ଧରେ ଜାଣିବା। ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା ସତ୍ୟଭାମାପୁର ଗାଁ ଚାଟଶାଳୀରୁ। ମାଟିବଂଶ ଅବଧାନଙ୍କ ତତ୍ତ୍ୱାବଧାନରେ ଚାଟଶାଳୀ ପଢ଼ା ଶେଷ କରି 13 ବର୍ଷ ବୟସରେ ସେ କଟକ ଗଲେ ଓ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇଲେ। ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ତାଙ୍କ ପିତା ମହି ଆଇ ଘୋର ଆପତ୍ତି କରିଥିଲେ। ତାଙ୍କର ଆଶଙ୍କା ଥିଲା ଯେ ଇଂରାଜୀ ପଢ଼ିଲେ କରିସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବ। 1864 ମଧୁସୂଦନ ଅନ୍ୟ 4 ଜଣଙ୍କ ସହ କଟକ ସ୍କୁଲର ଦ୍ୱିତୀୟ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଆଜି ଏହାକୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କୁହାଯାଉଛି। ସ୍କୁଲରେ ପଢ଼ିବା ସମୟରେ
କେତେକ ବର୍ଷ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଗୋଛାଏ ବାଳର ଗଣ୍ଠି ଥିଲା। ଦିନେ ଜଣେ ସହପାଠୀ ସେହି ଚୁଟିକୁ କୌଶଳରେ କାଟି ପକାଇଲେ। ତାଙ୍କର ସେତେବେଳେ ପୋଷାକ ମଧ୍ୟ ଅଦ୍ଭୁତ ଥିଲା, ନାଲି କନାର ତୁଳା ପୋଷି ଗୋଟିଏ ମରିକେଲ କୁର୍ତ୍ତା, ସେଥିରେ ବୋତାମ ଲାଗୁନଥିଲା। କୁର୍ତ୍ତା ଦୁଇପଟେ କୋନା ଧଡ଼ି ବା ସୂତାରେ ବନ୍ଧା ହୋଇଥିଲା। ଏହାପରେ ସେ ବାଲେଶ୍ୱରର କିରାଣୀ ଚାକିରିଟିଏ କଲେ। କିଛି ପଇସା ସଞ୍ଚୟ କରି ସେ ଉଚ୍ଚଶିକ୍ଷା ନିମିତ୍ତେ ଚାନ୍ଦବାଲି ଦେଇ ଧୂଆଁକଳ ଚାଳିତ ନାଁରେ କଲିକତା ଯାତ୍ରା କଲେ। 1870 ମସିହାରେ ସେ ବିଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେତେବେଳେ କଲିକତା ବିଶ୍ୱବିଦ୍ୟାଳୟରେ ବିଏ ପରୀକ୍ଷାର୍ଥୀମାନଙ୍କର ସଂସ୍କୃତ ପରୀକ୍ଷାର ଉତ୍ତର ନିଜ ମାତୃଭାଷାରେ ଲେଖିବାର ନିୟମ ଥିଲା, କିନ୍ତୁ ପରୀକ୍ଷକ ବଙ୍ଗଳା ଛଡ଼ା ଅନ୍ୟ କୌଣସି ଭାଷା ଜାଣିନଥିବାରୁ ବଙ୍ଗଳା ବ୍ୟତୀତ ଅନ୍ୟ କୌଣସି ଲିପିରେ ସଂସ୍କୃତ ପ୍ରଶ୍ନୋତ୍ତର ଲେଖିବାକୁ ଅନୁମତି ମିଳୁନଥିଲା। ମଧୁବାବୁ ନିଜ ମାତୃଭାଷା ଓଡ଼ିଆରେ ସଂସ୍କୃତର ଉତ୍ତର ଲେଖିବା ପାଇଁ ଜିଦ୍ଧରି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟମାନଙ୍କୁ ଜଣାଇଥିଲେ। ସେଠାରୁ କୌଣସି ସୁଫଳ ନ ମିଳିବାରୁ ସେ ତତ୍କାଳୀନ ବଙ୍ଗ ବିହାର ଓଡ଼ିଶାର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ସାର୍ ୱିଲିୟମ୍ ଗ୍ରେଙ୍କ ନିକଟକୁ ଏକ ଟେଲିଗ୍ରାମ ପ୍ରେରଣ କରିବା ପରେ ଗ୍ରେଙ୍କ ହସ୍ତକ୍ଷେପ ପରେ ସେ ଓଡ଼ିଆରେ ନିଜର ଉତ୍ତର ଲେଖିଥିଲେ। ତାଙ୍କର ଅଧ୍ୟାପନା ସମ୍ପର୍କରେ ଜାଣିବା। କଲିକତାର ଅମ୍ବିକା ପ୍ରସାଦ ହାଜିରା ନାମକ ବଙ୍ଗୀୟ ଖ୍ରୀଷ୍ଟିଆନ ପାତ୍ରୀଙ୍କ ସହିତ ସେ ପରିଚିତ ହେଲେ। ଅମ୍ବିକା ପ୍ରସାଦ ମଧୁସୂଦନଙ୍କର ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ଦେଖି ତାଙ୍କୁ ଏ ଦିଗରେ ସାହାଯ୍ୟ କଲେ। ସେଠାରେ ମଧୁବାବୁ ଇଂରାଜୀ ସାହିତ୍ୟ ଏମ୍ଏ ପାସ୍ କଲାପରେ କଲିକତାର କେତେକ ସ୍କୁଲରେ ଶିକ୍ଷକତା କଲେ। ତତ୍କାଳୀନ କଲିକତାର କଲେଜ ପାଠ ପଢ଼ିବା ନିମନ୍ତେ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିବା ଦରକାର ପଡ଼ୁଥିଲା। ଏଣ୍ଟ୍ରାନ୍ସ ପରୀକ୍ଷା ନିମନ୍ତେ ଏକ ଛାତ୍ର ସହାୟକ ପୁସ୍ତକ ମଡ଼େଲ କୋଶ୍ଚିନ୍ ରଚନା କରିଥିଲେ। ଗଣିତ ଓ ଭୂଗୋଳରେ ତାଙ୍କର ଭଲ ଦଖଲ ଥିଲା। ନିଜର ଗୁଣ ଓ କର୍ମନିଷ୍ଠା ବଳରେ ସେ କଲିକତାର ଶ୍ରୀରାମପୁର କଲେଜର ଅଧ୍ୟାପକ ଭାବରେ ନିଯୁକ୍ତ ହେଲେ। ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ ମଧୁବାବୁ ଇତିମଧ୍ୟରେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏଲ୍ ପାସ୍ କରିସାରିଥିଲେ। ନିଜ ପେଟ ପେଟଣା ପାଇଁ ଅନେକ ଓଡ଼ିଆ କଲିକତାରେ ଚାକିରି କରୁଥିଲେ। ସେମାନଙ୍କର ଶିକ୍ଷାଗତ ଉନ୍ନତି ପାଇଁ ମଧୁବାବୁ କଲିକତାରେ ନୈଶ ବିଦ୍ୟାଳୟ ସ୍ଥାପନ କରାଇଥିଲେ। ତାଙ୍କର ଓକିଲାତି ଜୀବନ ସମ୍ପର୍କରେ ଜାଣିବା। ଓକିଲ ହେବା ପରେ ମଧୁବାବୁ ପ୍ରଥମେ 24 ପ୍ରଗଣା ଅନ୍ତର୍ଗତ ଆଲିପୁର କୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ପରେ ସେ କଲିକତା ହାଇକୋର୍ଟରେ ବାରିଷ୍ଟର ଜେଟି ଉଡ୍ରଫଙ୍କ ସହଯୋଗ ଭାବେ ଓକିଲାତି କରିଥିଲେ। 12 ସେପ୍ଟେମ୍ବର 1881 କଲିକତାରୁ ଫେରି ସେ କଟକରେ ଓକିଲାତି କଲେ। ଓକିଲ ମହଲରେ ପ୍ରଥମେ ତାଙ୍କୁ ଅନେକ ପରିହାସର ସାମ୍ନା କରିବାକୁ ହୋଇଥିଲା, କିନ୍ତୁ ଖଣ୍ଡପଡ଼ା ରାଜାଙ୍କ ମକଦ୍ଦମା, କେନ୍ଦୁଝର ରାଜାଙ୍କ ମକଦ୍ଦମା, ଶ୍ରୀମନ୍ଦିର ପରିଚାଳନା ବିବାଦ ଭଳି କେତେକ ଜଟିଳ ମକଦ୍ଦମା ନିଜର ଦକ୍ଷତାର ପରିଚୟ ଦେଇ ସେ ନିଜକୁ କଟକ ଓକିଲମାନଙ୍କ ଭିତରେ ଶ୍ରେଷ୍ଠ ପ୍ରମାଣିତ କରିପାରିଥିଲେ। ଉତ୍କଳର ଗଜପତି ଦିବ୍ୟ ସିଂହଦେବ ସାଧୁ ଶିବା ଦାସଙ୍କ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇଥିଲେ। ତାଙ୍କ ପୁତ୍ର ଜଗନ୍ନାଥ ଜେନାମଣି ପରେ ମୁକୁନ୍ଦଦେବ ଭାବେ ପରିଚିତ ନାବାଳକ ଥିବାରୁ ମନ୍ଦିର ପରିଚାଳନାର ତ୍ରୁଟି ଦର୍ଶାଇ ମନ୍ଦିରର ବଂଶାନୁକ୍ରମିକ ପରିଚାଳନା ଭାର କାଢ଼ିଦେବା ନିମନ୍ତେ ଏକ ଦୋକାନୀ ମକଦ୍ଦମା ଦାୟର କରିଥିଲେ। ମଧୁବାବୁ ଜଗନ୍ନାଥ ଜେନାମଣିଙ୍କ ମାତା ମହି ସୂର୍ଯ୍ୟମଣି ପାଟ ମହାଦେଈଙ୍କ ତରଫରୁ ପ୍ରତିବାଦୀ ଭାବରେ ବ୍ରିଟିଶ ସରକାରଙ୍କ ଧର୍ମରେ ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ମକଦ୍ଦମା କରି ଜୟଲାଭ କରିଥିଲେ। ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ ମଧ୍ୟ ଏହି ମକଦ୍ଦମାଟି ବିନା ପାରିଶ୍ରମିକରେ ଲଢ଼ିଥିଲେ। ତାଙ୍କର ରାଜନୀତି ଜୀବନ ସମ୍ପର୍କରେ ଜାଣିବା। 1921 ଜାନୁଆରୀ 6 ତାରିଖରେ ମଧୁବାବୁ ବିହାର ଓଡ଼ିଶାର ମନ୍ତ୍ରୀ ରୂପେ ନିଯୁକ୍ତ ପାଇଥିଲେ। ସେତେବେଳେ ମନ୍ତ୍ରୀମାନଙ୍କୁ ମାସିକ ବେତନ ମିଳୁଥିଲା। ଇଂରେଜ ସରକାରଙ୍କ ଠାରୁ ଦରମା ନେଇ କାମ କଲେ ଲୋକଙ୍କୁ ନିରପେକ୍ଷ ସେବା ଦେବା ସମ୍ଭବ ନୁହେଁ ବୋଲି ଯୁକ୍ତି କରି ସେ ଅବୈତନିକ ମନ୍ତ୍ରୀ ପଦ ପାଇଁ ପ୍ରସ୍ତାବ ରଖିଥିଲେ। ସରକାର ଏଥିରେ ରାଜି ନ ହେବାରୁ 9 ମାର୍ଚ୍ଚ 1923 ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଶିଳ୍ପର ଉନ୍ନତି, କଟକର ସୁନା ରୂପାର ତାରକସି କାମ ପାଇଁ ମଧୁସୂଦନ ଦାସ ନିଜ ବାସଘରେ ଏକ କର୍ମଶାଳାର ଆୟୋଜିତ କରି କାରିଗରମାନଙ୍କୁ ତାଲିମ ପ୍ରଦାନ କରିବାର ବ୍ୟବସ୍ଥା କରାଇଥିଲେ। ଏଥିସହିତ ସୁନା ରୂପା ଓ ଅନ୍ୟାନ୍ୟ କଞ୍ଚାମାଲ କିଣିବା ଲାଗି ସେ କାରିଗରମାନଙ୍କୁ ପଇସା ମଧ୍ୟ ଦେଉଥିଲେ। ବିକ୍ରି ହେଉ କି ନ ହେଉ ସେମାନଙ୍କ କାମ ନିମନ୍ତେ ସେ ଦୈନିକ ବେତନ ଦେଉଥିଲେ। ଲଣ୍ଡନ ଯାଉଥିବା ବେଳେ ସେ ସେଠାରେ ଏସବୁ କାମର ଏକ ପ୍ରଦର୍ଶନୀର ଆୟୋଜନ କରିଥିଲେ। କଟକରେ ସେ ଉତ୍କଳ ଟ୍ୟାନେଟ୍ ନାମକ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ। ଖରାପ ହୋଇଯାଉଥିବା ଜୋତାଗୁଡ଼ିକୁ ବଜାରକୁ ନ ଛାଡ଼ି ତାକୁ ପୋଡ଼ି ପକାଉଥିଲେ, ଏହାଫଳରେ ଉତ୍କଳ ଟ୍ୟାନେରୀ ବହୁ କ୍ଷତିରେ ପଡ଼ିଥିଲା।
ସାହିତ୍ୟ ରଚନା ସମ୍ପର୍କରେ ଜାଣିବା। ଜଣେ ଲେଖକ କବି ଭାବରେ ସେ ଅନେକ ଦେଶାତ୍ମବୋଧକ ଲେଖା ଲେଖିଛନ୍ତି। ସେ ଓଡ଼ିଆ ଓ ଇଂରାଜୀର ଅନେକ ଉପାଦେୟ ଲେଖା ଲେଖିଯାଇଛନ୍ତି। ତାଙ୍କର କେତୋଟି ଜଣାଶୁଣା ଲେଖା ହେଉଛି ଉତ୍କଳ ସନ୍ତାନ, ଜାତି ଇତିହାସ, ଜ୍ଞାନୀର ଭକ୍ତି, ଜାତୀୟ ଗୀତିକା। ସେ ମଧ୍ୟ ଓଡ଼ିଆ ଇଂରାଜୀ ବଙ୍ଗଳାର ଜଣେ ସୁବ୍ୟକ୍ତା ଥିଲେ। ସମାଜ ସଂସ୍କାରରେ ସତୀ ଚୌରା, ନିଜ ପଣ ଜେଜେମା, କୃଷ୍ଣା ଦେଇ ପତି, ସୁଦର୍ଶନଙ୍କ ଚିତାନଳରେ ଝାସ ଦେଇ ସତୀ ହେବା ଘଟଣାରେ ମର୍ମାହତ ହୋଇ ସତୀ ଚୌରା ଗଢ଼ାଇଥିଲେ। ଅଧୁନା ଏହା ଅବହେଳିତ ହୋଇ ଜଣଙ୍କ ବ୍ୟକ୍ତିଗତ ମାଲିକାନାରେ ରହିଛି। ଏଥିରେ ଥିବା ପିଣ୍ଡି ମାଟିରେ ମିଶିଗଲାଣି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମୃତ୍ୟୁ ସମ୍ବନ୍ଧରେ ଜାଣିବା। ଲିଭିଗଲା ମହାଦୀପ, ଉତ୍କଳର ଜନସାଧାରଣଙ୍କୁ ମନରୁ ଲିଭି ନଥାଏ ଭୂମିକମ୍ପର ପ୍ରଭାବ। ଏତିକି ବେଳେ ଦୈନିକ ଖବରକାଗଜ ସମାଜରୁ ଖବର ପଡ଼ି ଆତଙ୍କିତ ହୋଇ ଉଠିଲେ ସଭିଏ। ସେହି ମହାଦ୍ରୁମ ଉତ୍କଳର ବରପୁତ୍ର ମଧୁସୂଦନ ଦାସ ବର୍ତ୍ତମାନ ରୋଗାକ୍ରାନ୍ତ, ତାଙ୍କ ଅନ୍ତନଳୀରେ ଘା ହୋଇଥିବାରୁ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏହାପରେ ତାଙ୍କର ଜୀବନ ଦୀପ ଧୀରେ ଧୀରେ ନିର୍ବାପିତ ହେବାକୁ ଲାଗିଲା। 1934 ମସିହା ଫେବୃଆରୀ ମାସ 4 ତାରିଖ ଠିକ୍ ରାତି 1:20 ସମୟରେ ତାଙ୍କର ଆତ୍ମା ମୋର ଶରୀର ତ୍ୟାଗ କରି ଅମର ପୁର ବାହୁଡ଼ିଲା। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଭିଡ଼ିଓ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା।